ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ମନ୍ଦିର ପରିସରରେ ଝୁଲଣ ଯାତ୍ରା ଅନୁଷ୍ଠିତ। ପବିତ୍ର ରକ୍ଷାବନ୍ଧନ ଓ ଝୁଲଣ ଯାତ୍ରା ଉତ୍ସବ ଅବସରରେ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ମନ୍ଦିର ପରିସରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସର୍ବପୁରାତନ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ମନ୍ଦିର ପରିସରରେ ପ୍ରତିବର୍ଷ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପ୍ରସନ୍ନ ଦେବ ସେନା ପକ୍ଷରୁ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ସହ ପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।